बापा मु एपर्यंत नुआ लोक पिजाती देलु देलु मते से लुका देलु अरे दे पिलाटी दिन बापू माँ को स्नेह ममता को मुझे जानी मिलो मो माँ मते जन्म परिसे बापू मो माँ को मरी करिछि पिला मन को पाई माँ कोन होछि तो परिका लेकिन का होतो भागे दियो पिलाटी दिन माँ रो स्नेह ममता को कोन माँ को मुझे जानी मिलो एवा माँ मते के दया कर तो से स्नेह ममता को कोन तो कानी तले घोड़े नहीं मते के नाना भाई की तो सुने देलो मो एवा मते टिके तो परदा कानी तले घोड़े दे ना क्षीरे धोइले खंडरे महिले लिंगोती मधुर होइबो जेते परकर बुझेई कइले परकी आपरा होइबो नानी बाबू चुप कर दो बापा तू जानी छी दुनिया रे प्रत्येक बापा मते ताको पिलो मन को केते भलो पांती मु एमिति का हत भागेते छे मो बापा को स्नेह ममता आदर कोन आज पर्यंत जानि पारे सतरे ए दुनिया रे प्रत्येक बापा ताको पिलो मन को केते भलो पांती आज आज मु आपन को देखला पर मु ठीक जानि पारछि मो दाद ममती केते अवहेला करछ केते अवहेला ओ एबो बोल तू तू जरा सपोर्ट को आनी ठीक है मते देख मते बोलो मते टिके तो स्नेह ममता बंधन रे बांधी देलो मो मते टिके तो पुआ बोली कोई प्रोब्लेम हो कैमरा में मते टिके अपने आज ही जान दो राज वो भाई अपने आज ही जान दो राज
ଆମ ପୁଅ ପ୍ରତି ଅନ୍ୟାୟ ହବ। ଦରକାର ପଡ଼ିଲେ ସାରା ଜୀବନ ଏଇ ଘରେ ଚାକର ଚାକରାଣୀ ହେଇ ରହିବା। ଆମ ପୁଅ ଟଙ୍କା ନେଇଯିବାରୁ ଦରକାର ପଡ଼ିଲେ ସାରା ଜୀବନ ଏଇ ବାବୁଙ୍କ ଘରେ କାମ ଧନ୍ଦା କରି ବଞ୍ଚିବା। ଆମେ ଆଉ କାହାର ବାପ ମା ହେଇପାରିବାନି। କେବେ ବି ଆମେ ଆଉ କାହାର ବାପ ମା ହେଇପାରିବାନି। ବାପା ଆପଣ ସେମିତି କହୁଥିଲି ବାପା, ଜମା ସେମିତି କହୁଥିଲି। ବାପାଙ୍କର ସ୍ନେହ ହଉଛି ସବୁବେଳେ ସରଗଠୁ ବଡ। ପିଲାଟି ଦିନରେ ମତେ ଗୁରୁଜୀ ଶିଖେଇ ଆସିଛନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତା ହିଁ ପ୍ରୀତି ନ ପଡେ ପ୍ରିୟନ୍ତି ସର୍ବଦେବ। ବାପା ବାପାଙ୍କର ଆଶୀର୍ବାଦ ହଉଛି ପିଲାମାନଙ୍କ ପାଇଁ। ବାପାଙ୍କର ହାତର ମାଳ ପିଲାମାନଙ୍କ ପାଇଁ ଅଛୋଟ ଅଳି ଅଛୋଟର ଶାସ। ବାପା ଆପଣ ସେମିତି କୁହନ୍ତୁନି ବାପା, ଆପଣ ତ ଥରେ ବୋହୂକୁ ବୁଝାନ୍ତୁ। ଆପଣ ନିଜର ମତେ ଟିକେ ପୁଅ ବୋଲି କହି ଗ୍ରହଣ କରିଦିଅନ୍ତୁ, ଗ୍ରହଣ କରିଦିଅନ୍ତୁ ମତେ ବାପା, ଗ୍ରହଣ କରିଦିଅନ୍ତୁ। ନମନ ବାପ ମା ଆଉ କାହାରି ବାପ ମା ଏ ଜୀବନ ଭିତରେ କେବେ ବି ହେଇପାରିବନି। କେହି ନଥିଲେ ମୁଁ ପରେ ଆପଣଙ୍କ ପାଖରେ ଅଛି। ତମର କେହି ନୁହଁ, କେହି ନୁହଁ ତମର ନୁହଁ। ମୋର କେବଳ ମୋ ବାପା ମୋ ଦରକାର, ମୋ ବାପା ମୋ ଦରକାର। ଏଇ ଦୀପରେ ମନ ପାଇଁ ଜନ୍ମ କିଣି ଆଣି ମୁଁ ଯେତେବେଳେ ମୋ ହାତ ପାପୁଲିରେ ଧରିଛି, କେମିତି କେମିତି ମୁଁ ସେମାନଙ୍କୁ ଖସେଇ ଦେଇ ପାରିବି? ଆରେ ଏ ବାପା ମୋ ଦି ଜଣ ହଉଛନ୍ତି ମୋର ମୋ ଆଖିର ଆଲୋକ। ନା ତାକୁ ମୁଁ କେବେ ଛାଡ଼ି ପାରିବିନି। ଯେତେ ଯାହା ହେଲେ ମୁଁ ତାଙ୍କଠୁ ସ୍ନେହ ପାଇବି, ମମତା ପାଇବି, ଆଦର ପାଇବି। ନା ତାକୁ ମୁଁ କେବେ ଛାଡ଼ି ପାରିବିନି। ଠିକ ଅଛି, ତମମାନେ ମତେ ସ୍ନେହ କରିବନି, ଭଲ ପାଇବନି, ହେଲେ ମତେ ମାଡ଼ ମାରି ଶାସନ ତ କରିପାରିବ। ଆପଣ ମାନେ ମତେ ଶାସନ କଲେ, ସେ ଶାସନ ଭିତରେ ମୋ ପିଲାଟି ଦିନର କଥାକୁ ମନେ ପକେଇବି। ହଁ ବାପା ବୋଉ ତମେ ଟିକେ ଅପେକ୍ଷା କରିଥା, ମୁଁ ଟିକେ ଘର ଭିତରେ ଆସୁଛି। ये बाड़ी नियंतु अपने जे बाड़ी मते बाड़ी बाड़ी एमिति शासन करंतु जेमिति से शासन भीतर आज मु मो पिलाटी दिनर कथा को मने पकेबी। बापा पिलाटी दिनर मु देखि आछी मो सांग माने जते मो सहित स्कूल को जाते ताको बापा ताको छाड़ीबा को नियंती, से माने जते अझट करती ताको बापा ताको कान को मोड़े बाड़ी में बाड़ी शासन करती। हां मते भी को मु एमिति के होतो हटाती पिलाटी दिनर बापा माँ तो से ममता कौन शासन टिके भी पाई परिबेनी। बापा आपण आज बाड़ी में मते बाड़ी बाड़ी एमिति शासन करतु जेमिति से शासन भीतर मो पिलाटी दिनर कथा को मन पकेबी। बापा ଆମେ ତମକୁ କାହିଁକି ଶାସନ କରିବୁ? ଆମେ କିଏ ତମର? କିଏ ଆମେ କାହିଁକି ଶାସନ କରିବୁ? बोलो ए बहु ए बाड़ी रे आज तू मते बाड़ी बाड़ी एमिति शासन कर जेमिति आ केबे भी तमहन को पाखरे मो टिके शासन में स्नेह ममता पाई जीत करबिनी कि अछट भी करबिनी। ए बहु ने नहीं बाबू आमे आपण को से बारे केबे भी पिटी पारिबनी, केबे पिटी पारिबो काहे की पारिबनी तमे माने पारिबो, निश्चय पारिबो। देखिबो तमे माने केमिति पारिबो। ठीक अछि, ଯାହାକୁ ତମେ ମାନେ ଜୀବନଟି ବେଶୀ ଭଲ ପାଉଛ, ଯାହାକୁ ନିଜ ଆଖିର ତାରା ବୋଲି ଭାବିଛ, ସେଇ ନମନ ତମକୁ ତମ ପୁଅ ନମନ ନିୟମ।
ଆପଣ କି ମୁଁ ପଚାରୁଛି ଆପଣ କିଏ? ଆରେ ମୁଁ ତ ଡ୍ୟାଡି। ଜାତି ଏମାନେ କିଏ ଜାଣିଛନ୍ତି? ସେମାନେ ହଉଛନ୍ତି ମୋ ବାପା ଆଉ ମୋ ବୋଉ। ସେମାନେ ମତେ ମାରିବେ, ଶାସନ କରିବେ। ଆପଣ କିଛି କହିପାରିବେନି, କିଛି କହିପାରିବେନି ଆପଣ। ମୁଁ ଦେଖୁଛି ତ ମୁଣ୍ଡଟା ଖରାପ ହେଇଗଲା। କୋଉଠୁ ମରି ମୁଣ୍ଡିଆ ଦିଟା ଧରି ଆଣି ତାକୁ ବାବା ବୋଉ ଆସନରେ ବସି ତାକୁ ପୂଜା କରୁଛୁ, ଭକ୍ତି କରୁଛୁ। ତତେ ଟିକେ ଲଜ୍ଜା ଲାଗୁନି? ଆମର ଷ୍ଟାଟସ୍ ମେଣ୍ଟେନ୍ ଯାହା ତୁ ତାକୁ ମାଟିରେ ମିଶାଇ ଦେବାକୁ ବସିଛୁ। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଯିବା ବାପା ବୋଉକୁ ନେଇ ଘର ଭିତରକୁ ଚାଲ। ଚାଲ ବାପା। ଆପଣ ତ ବଡ଼ ବ୍ୟକ୍ତି ଖାତିର ଦେଖାଉଛନ୍ତି। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ଆପଣ ଖାଲି ଷ୍ଟାଟସ୍ ମେଣ୍ଟେନ୍ କରିଥାଇ ପାରନ୍ତି, କିନ୍ତୁ ମୋ ସେଇ ଗରିବ ମଣିମୁଣ୍ଡିଆ ବାପା ବୋଉଙ୍କ ପାଖରେ ଅମାବସ୍ଥା ଆପଣ ଖାଲି ଷ୍ଟାଟସ୍ ମେଣ୍ଟେନ୍ କରିଥାଇ ପାରନ୍ତି, ବଡ଼ ବଡ଼ ଗାଡ଼ିରେ ବୁଲିଥାଇ ପାରନ୍ତି, କିନ୍ତୁ ମୋର ସେଇ ଗରିବ ମଣିମୁଣ୍ଡିଆ ବାପା ବୋଉଙ୍କ ପାଖରେ ଗୋଟେ ସ୍ନେହର କୋଳ ଅଛି। ମୁଁ ଆପଣଙ୍କ ପାଖରୁ ଟଙ୍କା ଧନ ରତ୍ନ ବ୍ୟତୀତ କିଛି ଦେଖିନି। ତେଣୁକରି ଆପଣଙ୍କ ଅହଙ୍କାର ଆପଣଙ୍କ ପାଖରେ ରଖନ୍ତୁ। ମୁଁ କିନ୍ତୁ ଚାଲିବି, ମୋର ସେଇ ଗରିବ ମଳିମୁଣ୍ଡିଆ ବାପା ବୋଉଙ୍କ ପାଖରେ ରହିବି। ତାକୁ ମୁଁ ପୂଜା କରିବି, ଭକ୍ତି କରିବି, ଆଉ ମୁଁ ତାଙ୍କୁ ବାପା ବୋଉ ବୋଲି ଡାକିବି। ତାକୁ ବାପା ବୋଉ ବୋଲି ଡାକିବି। ଅଭିମାନ ଏଭଳି ପଦକ୍ଷେପ ନେବା ଆଦୌ ଉଚିତ ନୁହଁ, ଜମା ନୁହଁ। ପିଲାଟି ଦିନ ଜିଦ୍ କରି ଆପଣଙ୍କ ପାଖରୁ ମୁଁ କିଛି ପାଇଲିନି। ତେଣୁକରି ଆପଣଙ୍କୁ ଆଜି ମୁଁ ଗୋଟେ ଅନୁରୋଧ କରୁଛି। ଆପଣ ଯଦି ମୋ ଭିତରେ ଆଉ ମୋ ବାପା ବୋଉ ଭିତରେ ବସନ୍ତି, ତାହେଲେ ମୁଁ ସତ କହୁଛି ନା ଏ ଘର ଛାଡ଼ି ମୁଁ ଚାଲିଛି। ଲାଗେ ଆଉ ଇଆ ସିନା ସେତିକି ଓକେ